ଦେଖନ୍ତୁ ଆମର ଦୀଘାର ବର୍ତ୍ତମାନ ମାଛ ଲୋଡିଂ ଷ୍ଟାର୍ଟ ହୋଇସାରୁଛି। ଦେଖନ୍ତୁ ଆମର ଜାଲିର କେମିତି ଭେରାଇଟି ପ୍ରକାର ମାଛ ସବୁ। ଦେଖନ୍ତୁ ଏକ ମୁଠି ବହୁତ ଗୁଡ଼ାଏ ମାଛ ଦେଖନ୍ତୁ। ସବୁ ଗାଡ଼ି ଭିତରେ ଲୋଡ଼ ହେଇକି ଅଛି ବର୍ତ୍ତମାନ। ଏତେ ସୁନ୍ଦର ଭାବରେ ସଜା ହେଇକି ରଖାଯାଇଛି। ଏ ବର୍ତ୍ତମାନ ଆମର ମାଛ ବିକ୍ରି ହେବା ପାଇଁ ଯାଉଛି। ଠେଲା ଗାଡ଼ିରେ ଲୋଡ଼ ହେଉଛି ବର୍ତ୍ତମାନ ବହୁତ। ଦେଖନ୍ତୁ ବଡ଼ ବଡ଼ ବି ଛୋଟ ଛୋଟ ବି ମାଛ ସବୁର ମାଛ ମିକ୍ସ ଅଛି। ଦେଖନ୍ତୁ ଏଇଭଳି ଆମର ସବୁ ଲୋଡ଼ିଂ ଚାଲିଛି, ଲୋଡ଼ିଂ ଅନଲୋଡ଼ିଂ ଚାଲିଛି। ବର୍ତ୍ତମାନ ଆମେ ଦୀଘା ମାର୍କେଟ ଭିତରେ ଆମେ ଗାଡ଼ିଟା ଷ୍ଟାଣ୍ଡ କରିକି ମାଛ ଅନଲୋଡ଼ କରୁଛୁ। ଦେଖନ୍ତୁ ବହୁତ ଗୁଡ଼ାଏ ମାଛ, ଦେଖନ୍ତୁ କେମିତି ଭାବରେ ସେ ମାନେ ଦେଉଛନ୍ତି ତାକୁ ରଖିବା ପାଇଁ ଟଲିରେ। ଦେଖନ୍ତୁ ସେ ଟଲିରେ ସଜେଇକି ରଖୁଛି, ସେ ଗୋଟେ ଗୋଟେ ସେପଟରୁ ମାନେ ଠେଲୁଛି, ଏପଟରେ ଆସି ସେ ଧରିକି ସଜେଇକି ରଖୁଛି ମାଛକୁ। ତାପରେ ଏଠୁ ଟଲିରେ ନେଇକି କଣ୍ଟା ପାଖକୁ ଯିବାକୁ ପଡ଼ିବ, କଣ୍ଟାରେ ଆମର ମାଛ ବିକ୍ରି ହେବ। ଦେଖନ୍ତୁ ଭଲ ଭାବରେ ଏ କଳା ବାଲ ମାଛ, ବାଉଲ ମାଛ ଏ। ଇଏ ବି ବାଉଲ ମାଛ। ଟଲିରେ ଲୋଡ଼ ସରିଯିବ ଏବେ ଗୋଟା ଟଲି, ଆଉ କିଛି ପରେ ସେ ବିକ୍ରି ସ୍ଥାନକୁ ନେଇକି ଯିବ। ବିକ୍ରି ଯେଉଁଠି ହେଉଛି ସେଠିକି ମାଛ ଆମର ଯିବ। ସେଠି ସେଠି ବିକ୍ରି ହେବ। ସୁନ୍ଦର ଭାବରେ ଠେଲୁଛି, ଇଏ ସୁନ୍ଦର ଭାବରେ ସଜେଇକି ରଖୁଛି ମାଛକୁ। ଦେଖନ୍ତୁ ଟଲି ବର୍ତ୍ତମାନ ଆମର ଲୋଡ଼ ସରିଯାଇଛି। ବର୍ତ୍ତମାନ ଷ୍ଟାଫ୍ ଆମର ବାହାରକୁ ବାହାରି ଆସିଲାଣି। ଟଲି ଆମର ଆମ କିଛି ସମୟ ମଧ୍ୟରେ ବିକ୍ରି ସ୍ଥାନକୁ ଯିବ। ସେଠି ସେଠିକି ଯାଇକି ବିକ୍ରି ହେବ ମାଛ, କେମିତି କ'ଣ ରେଟ୍ ଅଛି ମାଛର ଆପଣମାନେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ସବୁ ଇଏ ପ୍ରକାରର ମାଛ ଅଛି।